ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତର ଏନ୍ଏଚ୍ଆଇର ଅଧିକାରୀମାନଙ୍କୁ ଧରି ଓଡ଼ିଶା ସରକାର ଓଡ଼ିଶାରେ କୋଷ୍ଟାଲ ହାଇୱେକୁ ନ କରେଇ ଦେଉଥିବା ବିଷୟକୁ ଚର୍ଚ୍ଚା କରିଥିଲେ। ଏ ଚର୍ଚ୍ଚା ସରକାରୀ ଚର୍ଚ୍ଚା ଥିଲା। ଭାରତ ସରକାର ଏକଥା କହୁଥିଲେ ଯେ ଓଡ଼ିଶା ସରକାର କାହିଁକି ଅଟକେଇଛନ୍ତି। ଆମେ ଆଶା କରୁଥିଲୁ, ଭାରତ ସରକାର ଆଶା ମଧ୍ୟ ଅନୁରୂପ ଭାବରେ କରୁଥିଲେ ଯେ ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ୟାର ଉତ୍ତର ଦେଇଥିଲେ ଜଣାପଡ଼ିଥାନ୍ତା ଯେ ପ୍ରକୃତରେ ଓଡ଼ିଶା ସରକାର ଓଡ଼ିଶାର ବିକାଶ କେତେ ଦୂର ଚାହୁଁଛନ୍ତି, ତାହା ଜଣାପଡ଼ିଥାନ୍ତା। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା କାରଣରୁ ଆଜି ଗୋପାଳପୁର ଦୀଘା ଲାଇଫ୍ ଲାଇନ୍ ଯେଉଁ ହାଇୱେ, ଭାରତ ସରକାରଙ୍କର ଗୋଟିଏ ସ୍ୱପ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ଲାଗିଛନ୍ତି ଏବଂ ଓଡ଼ିଶାରେ ଥିବା ଗୋଟିଏ ସରକାର ଯେଉଁଭଳି ଭାବରେ ବିକାଶ ନ କରିଦେବା ପାଇଁ ଲାଗିଛି, ଆଜି ତାର ସ୍ପଷ୍ଟ ପ୍ରମାଣ ଆପଣମାନେ ଦେଖିବାକୁ ପାଇଲେ। ମନ୍ତ୍ରୀ ପ୍ରତାପ ଜେନା ତାର ଉତ୍ତର ଦେଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ତ ସରକାରଙ୍କୁ ପ୍ରଶ୍ନ ଥିଲା, ସରକାର ତା ଉପରେ ନିର୍ଣ୍ଣୟ କରିଥାନ୍ତେ, କେଉଁ ଜାଗାରେ ବଟଲ ନେକ୍ ଅଛି ତାକୁ କହିଥାନ୍ତେ। କିନ୍ତୁ ପ୍ରତାପ ଜେନା ଯେଉଁଭଳି ଭାବରେ ଆଗକୁ ଆସିକିରି କଳି ଆରମ୍ଭ କଲେ, ଏଥିରୁ ଜଣାପଡ଼ିଲା ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଚାହୁଁନାହିଁ ଓଡ଼ିଶାର ବିକାଶ ହଉ। ଏବଂ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ମନ୍ତ୍ରୀ ପ୍ରତାପ ଜେନା ଦେଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପରିତାପର ବିଷୟ, ଏଭଳି ଶବ୍ଦ ଜଣେ ମନ୍ତ୍ରୀଙ୍କର ପାଟିରେ ଆଶା କରାଯାଏ ନାହିଁ। ଯେଉଁ ତଥ୍ୟ ଗୁଡ଼ିକ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥୋଇଥିଲେ, ଭଲ ହେଇଥାନ୍ତା ଯଦି ରାଜ୍ୟ ସରକାର, ସରକାରଙ୍କର ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ଅଧିକାରୀ ତାର ଉତ୍ତରକୁ ତଥ୍ୟ ଆଧାରରେ ଦେଇଥାନ୍ତେ, ତାହେଲେ ହୁଏତ ସେ କଥାର ପ୍ରାସଙ୍ଗିକତା ହେଇପାରିଥାନ୍ତା। ଯେଉଁ କଥା ମାନ୍ୟବର ମନ୍ତ୍ରୀ ଉଠେଇଥିଲେ, ଏସବୁ ତଥ୍ୟ ସମ୍ବଳିତ ଥିଲା। କୋଷ୍ଟାଲ ହାଇୱେ ପାଇଁ ଆପଣଙ୍କର ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ଆପଣଙ୍କର ମହେଶ୍ୱର ମହାନ୍ତିଙ୍କର କଥା କୁହନ୍ତୁ, ଅନେକ ସମୟରେ ସେମାନଙ୍କ ସାଙ୍ଗରେ ମିଟିଂ ହେଇଛି କି ନାହିଁ କୁହନ୍ତୁ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ମିଟିଂ ହେଇଛି କି ନାହିଁ କୁହନ୍ତୁ, ଯେଉଁ ଯେଉଁ ପ୍ରଶ୍ନ ଉଠେଇଥିଲେ ସେ ପ୍ରଶ୍ନର ଉତ୍ତର ନ ଦେଇ ଯେଉଁଭଳି ଉତ୍ତର ଆଜି ବିଜୁ ଜନତା ଦଳ ରଖିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଶାର ବିକାଶ ଏମାନେ ଚାହୁଁନାହାନ୍ତି। ଯଦି କୋଷ୍ଟାଲ ହାଇୱେ ହେଇଯାଏ, ମୋଦି ସରକାରଙ୍କର ନାଁ ହେଇଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ହେଇଯିବ। ସେଥିପାଇଁ ଏମାନେ କୋଷ୍ଟାଲ ହାଇୱେ ନ କରିଦେବା ପାଇଁ ଏକ ଷଡ଼ଯନ୍ତ୍ର କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର କିଭଳି ଭାବରେ ରାଧୁଆ ମିଛୁଆର ସରକାର। କେତେବେଳେ ସୁନେତ୍ର ଯୋଜନା, ପୁରୁଣା ଯୋଜନାକୁ ଆଣିକିରି ଆମେ ନୂଆ କଲୁ ବୋଲି କହିଦେଉଛନ୍ତି, କେତେବେଳେ ଆମ ଗାଁ ଆମ ବିକାଶରେ ଆମେ କାମ କରିଦେଲୁ ବୋଲି ମିଛ କଥା କହୁଛନ୍ତି, କେତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2 ମାସ ଭିତରେ କୋଟିଏ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ ବୋଲି ମିଛ କହୁଛନ୍ତି, କେତେବେଳେ ଅଙ୍ଗନବାଡ଼ିର କର୍ମୀମାନଙ୍କର ପଇସା ଯେତେବେଳେ କେନ୍ଦ୍ର ସରକାର 1500 ବଢ଼ାଉଛନ୍ତି, ତାକୁ 4 ମାସ ପରେ ସେଇ କାର୍ଯ୍ୟକାରୀକୁ ଲାଗୁ କରିକିରି ଆମେ କଲୁ ବୋଲି କହୁଛନ୍ତି। ତେଣୁ ମିଛର ଗଦା ଉପରେ ବସିଥିବା ବିଜୁ ଜନତା ଦଳର ସରକାରଙ୍କର ମନ୍ତ୍ରୀଙ୍କଠୁ ଆଉ କ'ଣ ଆଶା ଯାଇପାରିବ? ଯିଏ ସବୁଦିନ ମିଛ କହୁଛନ୍ତି, ତେଣୁ ସିଏ ଆଉ ଗୋଟିଏ ମିଛ କହିବା ଇଏ କିଛି ବଡ଼ କଥା ନୁହଁ। ମିଥ୍ୟା ତଥ୍ୟର ସୌଦାଗର ବିଜୁ ଜନତା ଦଳର ସରକାର, ତାର ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ ଆଜି ବୟାନ ଦେଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମିଛର ଗଦାରେ ବସିଥିବା ବ୍ୟକ୍ତି ସତ କେଉଁଠୁ କହିପାରିବ? କାଗଜ ଖଣ୍ଡେ ତ ଦେଖେଇ ପାରିଲ ନାହିଁ। ଯେଉଁ ଚର୍ଚ୍ଚା ହେଇଛି, ଆଲୋଚନା ହେଇଛି, ଏନ୍ଏଚ୍ଆଇ କେତେ ଥର ତମ ପାଖକୁ ଆସିଛି, କାହିଁକି କରେଇ ଦେବାକୁ ଚାହୁଁନ ରାସ୍ତା? ରାସ୍ତା କେମିତି ହେବ ତାର ବ୍ୟବସ୍ଥା ନ କରି ଏଭଳି ଅପଶବ୍ଦ ବ୍ୟବହାର କରିବା ଇଏ କେତେ ଦୂର ସୀମାଚୀନ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ମନ୍ତ୍ରୀ, ଇଏ ସରକାର ଓଡ଼ିଶାର ବିକାଶ ଚାହାନ୍ତି ନାହିଁ। ଉଜ୍ଜଳା ଯୋଜନାର କଥା କହୁଥିଲେ ମନ୍ତ୍ରୀ ପ୍ରତାପ ଜେନା। ମୁଁ ପ୍ରଶ୍ନ କରିବାକୁ ଚାହେଁ, ରାଜ୍ୟରେ ଗୋଟିଏ ବିଭାଗ ଅଛି, ଯେଉଁ ବିଭାଗର କାମ ହେଉଛି ଯୋଗାଣ ବିଭାଗ। ତାର କାମ ହେଉଛି ପେଟ୍ରୋଲ, ଗ୍ୟାସ୍, ଯେତେ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ପ୍ରତ୍ୟେକ ସାମଗ୍ରୀ ସୁଷମ ଭାବରେ ବଣ୍ଟନ ହେଲା କି ନାହିଁ, ଠିକ୍ ଭାବରେ ଦିଆଗଲା କି ନାହିଁ, ତାକୁ ତ ତଦାରଖ କରିବା ଦରକାର। ଆପଣଙ୍କ ସରକାରର କାମ, ଆପଣ କାହିଁକି କରିନାହାନ୍ତି? ଆପଣ ନ କରୁଥିବା କାରଣରୁ ଏଭଳି କଥା ଉଠୁଛି। ତେଣୁ ସେ ଦୁର୍ନୀତିରେ ତ ଆପଣ ନିଜେ ସମ୍ପୃକ୍ତ, ଆପଣ ବିଭାଗୀୟ ମନ୍ତ୍ରୀ ସମ୍ପୃକ୍ତ। କିଭଳି ଭାବରେ ଯାଉଛି? ଆପଣଙ୍କର ତ ଲୋକ ଅଛନ୍ତି, ସପ୍ଲାଇ ଇନ୍ସପେକ୍ଟର ଅଛନ୍ତି, ସ୍କ୍ୱାଡ୍ ଅଛି, ସେ କ'ଣ ଦେଖିପାରୁନାହାନ୍ତି? କାହିଁକି ଦେଖିପାରୁନାହାନ୍ତି? କାହିଁକି ଆପଣଙ୍କର ବିଭାଗ କାମ କରୁନି? ନିଜର ଅପାରଗତାକୁ ଲୁଚେଇବାକୁ ଯାଇକିରି ଅନ୍ୟ ଉପରେ ଦୋଷ ଦେବା, ଇଏ ହେଉଛି ଏକ ନିନ୍ଦନୀୟ ଘଟଣା। ଗୋଟିଏ ସରକାର ଦୀର୍ଘ 19 ବର୍ଷ ରହିଲା ପରେ ଓଡ଼ିଶାର ପ୍ରଗତି କରେଇଦେବନି, ପ୍ରଗତିରେ ବାଧକ ସାଜିବ ଏବଂ ଯିଏ ଅହରହ ଓଡ଼ିଶାର ପ୍ରଗତି ପାଇଁ କେନ୍ଦ୍ର ପାଖରେ କାମ କରିବ, ତାକୁ ଆପଣ ଅପଶବ୍ଦ ଲଗେଇକିରି ଗାଳି ଦେବେ, ୟାଠୁ ଭଳି ଆଉ ନିନ୍ଦନୀୟ କଥା ନାହିଁ। ପ୍ରତାପ ବାବୁ, ମନେ ପକାଇବା ଦରକାର, ଆପଣ 2009ରୁ 2014 ମନ୍ତ୍ରିମଣ୍ଡଳ ଭିତରେ କାହିଁକି 2012ରେ ଆପଣଙ୍କୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ବାହାର କରିଥିଲେ, ଟିକେ ମନେ ପକାନ୍ତୁ। ଅନ୍ୟ ବିଷୟରେ କହିଲା ବେଳକୁ ନିଜକୁ ଟିକେ ଝାଙ୍କିକିରି ଦେଖନ୍ତୁ ଯେ କ'ଣ ଅସୁବିଧା ହେଇଥିଲା। ଆପଣଙ୍କୁ କାହିଁକି 2012ରେ ବିରୋଧୀ ଦଳ ବାହାର କରିନଥିଲା, ଆପଣଙ୍କ ମୁଖ୍ୟମନ୍ତ୍ରୀ ବାହାର କରିଥିଲେ? ତେଣୁ ନିଜର ପଞ୍ଜିକାକୁ ଟିକେ ଭଲକିରି ଦେଖି ନିଅନ୍ତୁ ଅନ୍ୟ ବିଷୟରେ ଟୀକା ଟିପ୍ପଣୀ କରିବା ପୂର୍ବରୁ। ତେଣୁ ଏଭଳି ଟୀକା ଟିପ୍ପଣୀରୁ ନିବୃତ୍ତ ରୁହନ୍ତୁ। ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି, ତା ସାଙ୍ଗରେ ପାଦ ମିଳେଇକିରି ଚାଲନ୍ତୁ, ତାହେଲେ ଓଡ଼ିଶାର ବିକାଶ ହେବ। ଆମେ ଆହ୍ୱାନ କରୁଛୁ, ସରକାର ଇଏ କଳିରୁ ବାହାରି ଲୋକଙ୍କର କାମ କେମିତି ହେବ, କେମିତି କୋଷ୍ଟାଲ ହାଇୱେ ହେବ, ଯେଉଁ ପେଣ୍ଡିଂ ପଡ଼ିଛି ତାଙ୍କ ପାଖରେ, ତାକୁ କ୍ଲିଅର କରନ୍ତୁ। ତାହେଲେ ନିଶ୍ଚିତ ଭାବରେ କୋଷ୍ଟାଲ ହାଇୱେ ତିଆରି ହେବ, ଓଡ଼ିଶାବାସୀ ତାର ଲାଭ ପାଇବେ।